ଓଡ଼ିଆ ଷ୍ଟୋରି ଲିଟୁ। ଗୋଟିଏ ଗାଁରେ ଗୋଲୁ ନାଁର କଦଳୀ ବେପାରୀ ରହୁଥିଲା। ସେ ତା ବାଡ଼ିରେ କଦଳୀ ଗଛ ଲଗେଇଥିଲା। ଠିକ୍ ସେହି ବାଡ଼ିରେ ଝଙ୍କାଳିଆ ପିଜୁଳି ଗଛଟିଏ ଥିଲା। ସେହି ଗଛରେ ଶାରୀଟିଏ ବସା କରି ରହୁଥିଲା। ଥରେ ଶାରୀ ତା ବସାରେ 2ଟି ଅଣ୍ଡା ଦେଇଥାଏ। ସେହି ସମୟରେ ସବୁବେଳେ ତା ଅଣ୍ଡା ପାଖରେ ବସି ରୁହେ। କେମିତି ତା'ର ଛୋଟିଆ ପରିବାର ନେଇ ଖୁସିରେ ରହିବ। ଦିନକର କଥା, ଗୋଲୁ ତା'ର କଦଳୀ ଚାଷକୁ ନେଇ ଆଉ ଟିକେ ବଢ଼ାଇବା ପାଇଁ ଚିନ୍ତା କଲା। ତେଣୁ ସେହି ପିଜୁଳି ଗଛଟିକୁ କାଟି ଦେଇ ସେହି ଜାଗାରେ କଦଳୀ ଗଛ ଲଗାଇବା ପାଇଁ ଚିନ୍ତା କଲା। ସେଥିପାଇଁ ଦିନେ କୁଢ଼ାଳି ଆଣି ପିଜୁଳି ଗଛ କାଟିବା ପାଇଁ ଲାଗିଲା। ଶକ୍ତ କୁଢ଼ାଳି ଚୋଟରେ ଗଛରେ ଥିବା ଶାରୀ ବସାଟି ଦୋହଲିବାରେ ଲାଗିଲା। ଏ କଥା ଦେଖି ମା ଶାରୀ ଭାରି ଅସ୍ତବ୍ୟସ୍ତ ହୋଇପଡ଼ିଲା। ଗଛ କାଟିଦେଲେ ତା ଅଣ୍ଡା ଭାଙ୍ଗିଯିବ। ତେଣୁ ସେ ଭାରି ଡରିଗଲା। ଚିଲେଇ ଚିଲେଇ ଗଛ ଚାରିପଟେ ବୁଲୁଥିଲା ତ କେତେବେଳେ ଗୋଲୁ ଆଗରେ ବସି ନ କାଟିବା ପାଇଁ ନେହୁରା ହେଉଥିଲା। ହେଲେ ଗୋଲୁ ତା'ର ଚିତ୍କାର ବୁଝିପାରୁନଥିଲା। ଗୋଲୁ ଗଛ ଉପରେ ଚୋଟ ମାରିବାକୁ ଲାଗିଲା। ଏଥର ଗଛଟି କଟି ମାଟିରେ ପଡ଼ିଗଲା। ଶାରୀର ବସା ବି ଭାଙ୍ଗିଗଲା। ଆଉ 2ଟି ଯାକ ଅଣ୍ଡା ଭାଙ୍ଗିଗଲା। ଏସବୁ ଦେଖି ଶାରୀକୁ ଭାରି କଷ୍ଟ ହେଲା। ହେଲେ କେବଳ କାନ୍ଦିବା ଛଡ଼ା ତା ବାଟରେ ଉପାୟ ନଥିଲା। ଶେଷରେ ସେ କାନ୍ଦି କାନ୍ଦି ତା'ର ଅନ୍ୟ ସାଥୀମାନଙ୍କୁ ଡାକ ପକାଇଲା। ସାଙ୍ଗେ ସାଙ୍ଗେ ଶହ ଶହ ଶାରୀ କାଲୁକୁ ଘେରିଗଲେ। କାଲୁ ଦୌଡ଼ିକି ପଳେଇଲା। କିଛି ସମୟ ପରେ ଘଟଣା ଥଣ୍ଡା ପଡ଼ିଲା। ମା ଶାରୀ ନିଜ ମନକୁ ବୁଝେଇ ସେଠୁ ବହୁତ ଦୂରକୁ ଉଡ଼ିଗଲା। ତା ପରଦିନ କଥା, ଶାରୀ ଗୋଟିଏ ଗଛ ଡାଳରେ ବସିଥାଏ। ଠିକ୍ ସେହି ସମୟରେ ଶାରୀର ସାଙ୍ଗ ହାତୀ ତା ପାଖରେ ପହଞ୍ଚିଲା। ଦେଖ ଭାଇ, ଯାହା ଗଲା ଗଲା, ଆଉ ପଛ କଥା ଭାବିଲା ଲାଭ କ'ଣ? ଏବେ କେମିତି ସେ ବୁଦ୍ଧି ଶିଖିବ, ସେହି ବାଟ କରିବାକୁ ପଡ଼ିବ। ସାଙ୍ଗ, ଯେତେ ଯାହା କଲେ ମୁଁ କ'ଣ ମୋ ଅଣ୍ଡାକୁ ଫେରି ପାଇବି? ତାକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ନହେଲେ ମଣିଷ କେମିତି? ଏମାନେ ପରା ସାରା ଦୁନିଆଟାକୁ ନିଜ ସମ୍ପତ୍ତି ଭାବିଲେ। ଖାଲି ସେ ଏକା ବଞ୍ଚିବେ, ଆଉ ସବୁ ମଲେ କେତେ ନା ଗଲେ କେତେ। ହେଲେ କ'ଣ କରିବା ତମେ କହୁନ? ମୁଁ ତୁମ ସବୁ କଥାରେ ରାଜି। ଠିକ୍ ଅଛି, ଆମେ ଠିକ୍ ସମୟ ଦେଖି ଠିକଣା ଜାଗାରେ ପାଣି ଦେବା। ତୁମକୁ ସେ ଯେମିତି କନ୍ଦେଇଛି, ସେ ସେମିତି ନାକରେ କାନ୍ଦିବ। ତା ପରଦିନ ଶାରୀ ଆଉ ହାତୀ ଗୋଲୁର ନୀତିଗତି ଲକ୍ଷ୍ୟ ରଖିଲେ। ଗୋଟିଏ ମାଉସୀ ଗୋଲୁର କଦଳୀ ବାଡ଼ିକୁ ଆସିଲେ। ତା ଝିଅର 2 ଦିନ ଭିତରେ ବାହାଘର ହେବ। ମାଉସୀ ଗୋଲୁକୁ କହିଲା, ଯେତେ କଦଳୀ ଅଛି ଗଛରେ 2 ଗୁଣ ଦାମ ବେଶୀ ଦେବି। ଗୋଲୁ ମାଉସୀ କଥାରେ ରାଜି ହୋଇଗଲା। ବୁଝିଲ ତ ସାଙ୍ଗ, ଏହି ହେଉଛି ଠିକ୍ ସମୟ। ଏମିତି ପେଟି ମୋଡ଼ିବା ଯେମିତି କେବେ ଭୁଲି ପାରିବ ନାହିଁ। ପାଚିଲା କଦଳୀ ହୋଇଛି ଯେ ବାଡ଼ିରେ, ବହୁତ ଗର୍ବ ହେଉଛି। ଆମେ ତା ବାଡ଼ିକୁ ଏମିତି ବେଚିବା। ଗୋଲୁ ସବୁବେଳେ ଭାବୁଥିବ, ମୁଁ ଘୁରି ଯାଉଛି କେମିତି। କଦଳୀ ତ ସବୁ ପାଚିକି ଗୁଦୁଗୁଦିଆ ହୋଇଛି। ଗାଁର ଲୋକ କଦଳୀ ଦେଖି ବହୁତ ଖୁସି ହେବେ ଓ ମୋର କଦଳୀ ବିକ୍ରି ବେଶୀ ହେବ। ହଉ, ଆଗରୁ ଆଉ କାହିଁକି କଦଳୀ ନେଇକି ରଖିବି? ପରଦିନ ସକାଳୁ କାଟିବା। ଏପଟେ ସିଧା ବାହାଘରକୁ ଯିବି। ଶୁଣିଲ ତ ସାଙ୍ଗ, ପରଦିନ ସକାଳୁ ସକାଳୁ ଗୋଲୁ କଦଳୀ କାନ୍ଧି କାଟିବ ଆଉ ବାହାଘର ଯିବ। ତେଣୁ ଆମେ ପୂର୍ବ ରାତିରେ କଦଳୀ ଗଛ ଗୁଡ଼ା ନଷ୍ଟ କରିଦେବା। ତାପରେ ଦେଖିବ କେମିତି ମଜା ଆସୁଛି। ଠିକ୍ ଅଛି, ଚାଲ କାଲି ରାତିରେ ଆସିବା। ଗୋଲୁ ସକାଳୁ ସକାଳୁ ଯେମିତି କଦଳୀ ବାଡ଼ିକୁ ଆସେ, ସବୁ କଦଳୀ ଗଛ ନଷ୍ଟ ହୋଇଯାଇଛି। ଗୋଲୁ ଦେଖି ଆକାବକା ହୋଇଯାଏ।
ପାଟି କରି କୁହେ, କିଏ ସବୁ ମୋର ନଷ୍ଟ କରିଛି, ସାମ୍ନାକୁ ଆସ ତ ମୁଣ୍ଡ କାଟିଦେବି। ହାତୀ ଓ ସାରି ଗଲୁର କଥା ଶୁଣି ହସୁଥାନ୍ତି। ଦେଖେ ସାଙ୍ଗ, ଆଜି ସେ କେମିତି କାନ୍ଦୁଛି, ତୋତେ ପା କନ୍ଦେଇଥିଲା। ତାହେଲେ ଗଲୁର କ'ଣ ହେବ? ମାଉସୀ ତ ପଇସା ଦେଇଥିଲେ କଦଳୀ ପାଇଁ। ପିଲାମାନେ, ଏହି ଗପରୁ ଆମକୁ ଶିଖିବାକୁ କ'ଣ ମିଳିଲା? ଯିଏ ପରକୁ କନ୍ଦାଏ ସେ ବି ଦିନେ ନିଶ୍ଚିତ କାନ୍ଦେ।